ମାଲକାନଗିରି ଜିଲ୍ଲା ଓର୍କେଲ ପୋଲିସ ଦ୍ୱାରା 165 କେଜି ଗଞ୍ଜେଇ ଜବତ। ମିଳିଥିବା ପୋଲିସ ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଜଗଦୀଶ ବାରାଙ୍କ ନିର୍ଦ୍ଦେଶ କ୍ରମେ ଓର୍କେଲ ଥାନାର ଏସ୍ଆଇ କୃତିବାସ ବେହେରା ଓ ସହକର୍ମୀଙ୍କ ସହିତ କତାପାଲି ଜଙ୍ଗଲରେ ଚଢ଼ାଉ ସମୟରେ 5 କାଉଡ଼ିଆ କାଉଡ଼ି ସାହାଯ୍ୟରେ ଗଞ୍ଜେଇ ନେବାର ଦେଖିବାକୁ ମିଳିଥିଲା। ପୋଲିସ 4 ଗଞ୍ଜେଇ କାଉଡ଼ି ସହ କାବୁ କରିଥିବା ସମୟରେ ଜଣେ ଫେରାର ହୋଇଥିବାର ପୋଲିସ କହିଛି। ଗିରଫ ହୋଇଥିବା 4 ହେଲେ ଗୁରୁ ଖିଲ, ଧନୁର୍ଜୟ ଖିଲ, ପଦ୍ମ ଦଳପତି ପୁରୁଣାପାଣି ଗ୍ରାମ ଚିତ୍ରକୁଣ୍ଡା ଥାନା ଅଞ୍ଚଳର ହୋଇଥିବା ବେଳେ କମଲ ମଣ୍ଡଳ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ପୋଖଞ୍ଜୋର ଗ୍ରାମକୁ ଗଞ୍ଜେଇ ଚାଲାଣ କରୁଥିବା ତଥ୍ୟ ତଦନ୍ତରୁ ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 3 ଉର୍ଦ୍ଧ୍ୱ ହେବ ବୋଲି ତଦନ୍ତକାରୀ ଅଫିସର ସୂଚନା ଦେଇଛନ୍ତି। ଏନେଇ ଓର୍କେଲ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଛି।